ଗୋଟିଏ ସିଂହ ବଣରେ ରହୁଥିଲା। ବଣ ପାଖରେ ଗୋଟିଏ ଗଉଡ଼ ପିଲାଟି ବଂଶୀ ବଜାଇ ସବୁଦିନେ ଗାଈ ଚରାଏ। ସିଂହଟି ସବୁଦିନେ ଗଉଡ଼ ପିଲାଟିର ବଂଶୀ ସୁର ଶୁଣେ। ସିଂହକୁ ବଂଶୀ ସୁର ଭାରି ଭଲ ଲାଗିଲା। ଦିନେ ସିଂହ ଗଉଡ଼ ପିଲାଟିର ପଛରେ ବସି ମନ ଦେଇ ବଂଶୀ ଶୁଣୁଥାଏ। ଯେତେବେଳେ ପିଲାଟି ଆଉ ବଂଶୀ ବଜାଇଲାନି, ସିଂହଟି ରଡ଼ି ଛାଡ଼ିଲା। ପିଲାଟି ରଡ଼ି ଯାଇ ପଛକୁ ଦେଖିଲା। ସିଂହକୁ ଦେଖି ତାର ହଂସା ଉଡ଼ିଗଲା। ସିଂହଟି କହିଲା, ଆରେ ଆରେ ଡରନି, ଏଠାରୁ ଆମେ ଦୁଇଜଣ ମିତ। ଏମିତି ସବୁବେଳେ ପିଲାଟି ବଂଶୀ ବଜାଏ, ସିଂହଟି ବସି ଶୁଣେ। ଦିନେ ପିଲାଟି ସାପ ଦଂଶନରେ ମରିଗଲା। ବଂଶୀଟି ଗଛ ପାଖରେ ପଡ଼ିଥାଏ। ବେଳେବେଳେ ପବନ ବହିଲେ ବଂଶୀଟି ବାଜି ଉଠେ। ସିଂହଟି ତା ପାଖକୁ ସଙ୍ଗେ ସଙ୍ଗେ ଦୌଡ଼ି ଆସେ, ହେଲେ ମିତକୁ ନ ଦେଖି ବହୁତ ଖୋଜେ। ଏମିତି ଦିନ ଦିନ ଧରି ସିଂହଟି ବଂଶୀ ପାଖରେ ପଡ଼ି ରହିଲା। କିଛି ନ ଖାଇ ନ ପିଇ ମିତକୁ ଝୁରି ଝୁରି ମରିଗଲା।